विश्वास अनुଯାयी भगवान विष्णुଙ୍କର ଭକ୍ତ ଥିଲେ ମାଲବା ନରେଶ ଇନ୍ଦ୍ରଦ୍ୟୁମ୍ନ। ଶ୍ରୀହରି ନିଜେ ତାଙ୍କ ସ୍ୱପ୍ନରେ ଦେଖାଦେଇ କହିଥିଲେ ଯେ ତୁମେ ପୁରୀର ସମୁଦ୍ର କୂଳରେ ଏକ କାଠ ବାଡ଼ି ପାଇବ, ସେଥିରୁ ଏକ ପ୍ରତିମା ତିଆରି କର। ପୁରାଣରେ ଜଗନ୍ନାଥ ଧାମଙ୍କର ବହୁତ ମହିମା ଅଛି। ଏହାକୁ ପୃଥିବୀର ବୈକୁଣ୍ଠ ମଧ୍ୟ କୁହାଯାଏ। ଜଗନ୍ନାଥ ମନ୍ଦିରରେ ଭଗବାନ ଜଗନ୍ନାଥ, ତାଙ୍କ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କୁ ପୂଜା କରାଯାଏ। ଭଗବାନ ଜଗନ୍ନାଥଙ୍କର ମୂର୍ତ୍ତି ମନ୍ଦିରର ଡାହାଣ ପାର୍ଶ୍ୱରେ ଅବସ୍ଥିତ। କେନ୍ଦ୍ରରେ ତାଙ୍କ ଭଉଣୀ ସୁଭଦ୍ରାଙ୍କ ପ୍ରତିମୂର୍ତ୍ତି ଏବଂ ବାମ ପାର୍ଶ୍ୱରେ ତାଙ୍କ ବଡ଼ ଭାଇ ବଳଭଦ୍ର ରହିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କୁ କଳିୟୁଗ ପ୍ରଭୁ ମଧ୍ୟ କୁହାଯାଏ। ବିଶ୍ୱାସ କରାଯାଏ ଯେ ବ୍ରହ୍ମା ମନ୍ଦିରରେ ଉପସ୍ଥିତ ମୂର୍ତ୍ତି ଭିତରେ ରୁହନ୍ତି। ଧର୍ମ ପ୍ରତିଷ୍ଠା ପାଇଁ ଯେତେବେଳେ ଶ୍ରୀକୃଷ୍ଣ ପୃଥିବୀରେ ଅବତାର ହୋଇଥିଲେ, ସେତେବେଳେ ତାଙ୍କର ଅଲୌକିକ ଶକ୍ତି ଥିଲା, କିନ୍ତୁ ମାନବ ଶରୀର ଥିଲା। ଯେତେବେଳେ ପୃଥିବୀରେ ତାଙ୍କର ସମୟ ସମାପ୍ତ ହେଲା, ସେତେବେଳେ ସେ ନିଜ ଶରୀର ଛାଡ଼ି ତାଙ୍କ ବାସସ୍ଥାନକୁ ଚାଲି ଯାଇଥିଲେ। ଏହାପରେ ପାଣ୍ଡବ ତାଙ୍କର ଶେଷ ରୀତିନୀତି କରିଥିଲେ, କିନ୍ତୁ ତାଙ୍କ ଶରୀର ବ୍ରହ୍ମଲୀନ ହେବା ପରେ ମଧ୍ୟ ତାଙ୍କ ହୃଦୟ ଜଳିବାରେ ଲାଗିଲା। ପାଣ୍ଡବ ଏହାକୁ ପାଣିରେ ପ୍ରବାହିତ କରିଦେଇଥିଲେ। ହୃଦୟ ପାଣିରେ ଏକ କାଠ ରୂପ ନେଇ ଓଡ଼ିଶା ସମୁଦ୍ର କୂଳରେ ପହଞ୍ଚିଲା। ରାଜା ଇନ୍ଦ୍ରଦ୍ୟୁମ୍ନ ଏହି କାଠ ବାଡ଼ିଟି ପାଇଲେ। ବିଶ୍ୱାସ ଅନୁଯାୟୀ ଭଗବାନ ବିଷ୍ଣୁଙ୍କର ଭକ୍ତ ଥିଲେ ମାଲବା ନରେଶ ଇନ୍ଦ୍ରଦ୍ୟୁମ୍ନ। ଶ୍ରୀହରି ନିଜେ ଏକ ସ୍ୱପ୍ନରେ ତାଙ୍କୁ ଦେଖାଦେଇ କହିଥିଲେ ଯେ ତୁମେ ପୁରୀର ସମୁଦ୍ର କୂଳରେ ଏକ କାଠ ବାଡ଼ି ପାଇବ, ସେଥିରୁ ଏକ ପ୍ରତିମା ତିଆରି କର। ରାଜା କୂଳରେ ପହଞ୍ଚିବା ପରେ ଏକ କାଠ ବାଡ଼ି ପାଇଲେ। ଏବେ ତାଙ୍କ ସମ୍ମୁଖରେ ପ୍ରଶ୍ନ ଥିଲା ଯେ ମୂର୍ତ୍ତି କେମିତି ତିଆରି ହେବ। କୁହାଯାଏ ଯେ ଭଗବାନ ବିଷ୍ଣୁ ନିଜେ ଶ୍ରୀ ବିଶ୍ୱକର୍ମାଙ୍କ ସହ ଏକ ପୁରାତନ ଶିଳ୍ପୀ ରୂପରେ ଦେଖାଦେଇଥିଲେ। ବୃଦ୍ଧ ଶିଳ୍ପୀ କୁହନ୍ତି ଯେ ସେ 1 ମାସ ମଧ୍ୟରେ ମୂର୍ତ୍ତି ତିଆରି କରିବେ, କିନ୍ତୁ ଏହା ଏକ ବନ୍ଦ କୋଠରୀରେ କାର୍ଯ୍ୟ କରିବେ। ଗୋଟିଏ ମାସ ପର୍ଯ୍ୟନ୍ତ କେହି ଏଥିରେ ପ୍ରବେଶ କରିବେ ନାହିଁ ଏବଂ ରାଜା ହୋଇଥିଲେ ମଧ୍ୟ ଦେଖିପାରିବେ ନାହିଁ। ଏହା ମାସର ଶେଷ ଦିନ ଥିଲା। ଅନେକ ଦିନ ଧରି କୋଠରୀରୁ କୌଣସି ଶବ୍ଦ ଆସୁନଥିଲା। ରାଜା ପ୍ରତୀକ୍ଷା କରିପାରିଲେ ନାହିଁ। କବାଟ ଖୋଲି ଦେଇଥିଲେ। ପରେ ପୁରାତନ ଶିଳ୍ପୀ ବାହାରକୁ ଆସି ରାଜାଙ୍କୁ କହିଥିଲେ ଯେ ମୂର୍ତ୍ତିଗୁଡ଼ାକ ଏପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ, ସେମାନଙ୍କର ହାତ ଓ ପାଦ ତିଆରି ହୋଇନାହିଁ। ରାଜା ତାଙ୍କ କାର୍ଯ୍ୟ ପାଇଁ ଅତ୍ୟନ୍ତ ଅନୁତାପ କରିଥିଲେ ଏବଂ ବୃଦ୍ଧଙ୍କୁ କ୍ଷମା ମାଗିଥିଲେ, କିନ୍ତୁ ସେ କହିଥିଲେ ଯେ ଏହି ସବୁ ଘଟଣା ଭଗବାନଙ୍କର ଅଧୀନରେ ଘଟିଛି ଏବଂ ଏହି ପ୍ରତିମାଗୁଡ଼ିକ ଏହିପରି ପ୍ରତିଷ୍ଠିତ ହେବ ଏବଂ ପୂଜା କରାଯିବ। ତାପରେ ମନ୍ଦିରରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ସମାନ 3ଟି ପ୍ରତିମା ସ୍ଥାପନ କରାଯାଇଥିଲା। ଆଜି ବି ଭଗବାନ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ପ୍ରତିମା ସମାନ ଅବସ୍ଥାରେ ଅଛି। ପ୍ରତି 12 ବର୍ଷ ପରେ ମହାପ୍ରଭୁଙ୍କର କାଠ ଆବରଣ ବଦଳାଯାଏ, କିନ୍ତୁ ବ୍ରହ୍ମ ସମାନ ରହିଛି। ଯେତେବେଳେ ମନ୍ଦିରର ପୁରୋହିତମାନେ ଏହି ବ୍ରହ୍ମ ବଦଳାନ୍ତି, ସେତେବେଳେ ସେମାନଙ୍କର ଆଖି କପଡ଼ାରେ ବନ୍ଧାଯାଏ ଏବଂ ହାତ ବି କପଡ଼ାରେ ଆଚ୍ଛାଦିତ ହୋଇଥାଏ। ଏହିପରି ପରିସ୍ଥିତିରେ ପୁରୋହିତମାନେ ଏହାକୁ ଦେଖିପାରିବେ ନାହିଁ କି ଛୁଇଁ ପାରିବେ ନାହିଁ। ବିଶ୍ୱାସ କରାଯାଏ ଯେ ଯଦି କେହି ଏହାକୁ ଦେଖେ, ତେବେ ସେ ମରିବେ। ସେତେବେଳେ ସୁରକ୍ଷା ବହୁତ ଅଧିକ ହୋଇଥାଏ। କେହି ମନ୍ଦିରରେ ପ୍ରବେଶ କରିପାରିବେ ନାହିଁ। ମନ୍ଦିର ଭିତରେ ଅନ୍ଧକାର ହୋଇଥାଏ। ପୁରୋହିତଙ୍କର କପଡ଼ା ହାତରେ ଗ୍ଲୋଭ୍ସ ଥାଏ। ସେ ପୁରାତନ ମୂର୍ତ୍ତିରୁ ବ୍ରହ୍ମ ପଦାର୍ଥ ବାହାର କରି ନୂତନ ପ୍ରତିମା ଭିତରେ ରଖନ୍ତି। ଆଜି ପର୍ଯ୍ୟନ୍ତ କେହି ବ୍ରହ୍ମ ପଦାର୍ଥ କ'ଣ ଜାଣନ୍ତି ନାହିଁ। ଆଜି ପର୍ଯ୍ୟନ୍ତ କେହି ଏହାକୁ ଦେଖି ନାହାନ୍ତି। ଏହା ଏକ ଅଲୌକିକ ପଦାର୍ଥ, ଯାହାକୁ ଛୁଇଁବା ଦ୍ୱାରା ଜଣେ ବ୍ୟକ୍ତିର ଶରୀର ଖଣ୍ଡ ଖଣ୍ଡ ହୋଇଯାଏ। ଏହି ବ୍ରହ୍ମ ପଦାର୍ଥ ଭଗବାନ ଶ୍ରୀକୃଷ୍ଣଙ୍କ ସହ ଜଡ଼ିତ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପୁରୋହିତ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ କ'ଣ ଅଛି ତାହା ଜଣାଇବାକୁ ସକ୍ଷମ ନାହାନ୍ତି। କିଛି ପୁରୋହିତ କୁହନ୍ତି ଯେ ଯେତେବେଳେ ଆମେ ତାଙ୍କୁ ଆମ ହାତରେ ନେଇଥିଲୁ, ସେ ଠେକୁଆ ପରି ଡେଇଁ ପଡ଼ୁଥିଲେ। ଆଖିରେ ଏକ ବ୍ୟାଣ୍ଡେଜ୍ ଥିଲା, ହାତରେ ଗ୍ଲୋଭ୍ସ ଥିଲା, ତେଣୁ ଆମେ କେବଳ ଅନୁଭବ କରିପାରିଥିଲୁ। ଦର୍ଶକ ବନ୍ଧୁ, ଇଏ ହେଉଛି ଜଗନ୍ନାଥଙ୍କର ସତ୍ୟ କାହାଣୀ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ରହୁଛି। ଜୟ ଜଗନ୍ନାଥ।